ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ବୃକ୍ଷଲତା ଆମର ବନ୍ଧୁ ତାର ପ୍ରଶ୍ନୋତ୍ତର ଆଲୋଚନା କରିବା। ଶିଷ୍ୟ ଜଣଙ୍କ ଗୁରୁଙ୍କ ପ୍ରଶ୍ନର କି ଉତ୍ତର ଦେଇଥିଲେ? ଶିଷ୍ୟ ଜଣଙ୍କ ଗୁରୁଙ୍କ ପ୍ରଶ୍ନ ଉତ୍ତର ଦେଲେ, ଗୁରୁଦେବ ମୁଁ କେତେ ଗାଁ ଗଣ୍ଡା ବଣ ଜଙ୍ଗଲ ପାହାଡ଼ ପର୍ବତ ବୁଲିଲି, କେଉଁଠି ଗୋଟିଏ ହେଲେ ଅଦରକାରୀ ଗଛଲତା ଦେଖିଲି ନାହିଁ। ପ୍ରତ୍ୟେକ ଗଛଲତାର ଉପକାରିତା ଅଛି, ପ୍ରତ୍ୟେକ ଉଦ୍ଭିଦରେ ଔଷଧୀୟ ଗୁଣ ଅଛି। ସତେ ଯେପରି ମଣିଷ ଓ ପଶୁପକ୍ଷୀଙ୍କୁ ରୋଗମୁକ୍ତ କରି ସେମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ମାନେ ଜନ୍ମ ହୋଇଛନ୍ତି। ଚରକ କେଉଁ ଶାସ୍ତ୍ର ଲେଖି ପ୍ରସିଦ୍ଧି ଲାଭ କରିଛନ୍ତି? ଚରକ ଚରକ ସଂହିତା ଶାସ୍ତ୍ର ଲେଖି ପ୍ରସିଦ୍ଧି ଲାଭ କରିଛନ୍ତି। ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ ବୋଲି କାହିଁକି କୁହାଯାଏ? ନା ବୃକ୍ଷଲତା ମନୁଷ୍ୟର ଏକାନ୍ତ ଉପକାରୀ ବନ୍ଧୁ। ବୃକ୍ଷଲତା ତାର ଉପକାରିତା ଯୋଗୁଁ ଆମେ ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ ବୋଲି କୁହାଯାଇଛି। ପୁରାଣରେ ବର୍ଣ୍ଣିତ ଅଛି ଯେ ସୁସନ୍ତାନ ଜନ୍ମ ଦେବା ଠାରୁ ବୃକ୍ଷରୋପଣ ମଧ୍ୟ ଅଧିକ ପୁଣ୍ୟ କାର୍ଯ୍ୟ। ଏଣୁ ଗଛର ଉପକାରିତାକୁ ଦେଖି ଏ କଥା ଆମକୁ କୁହାଯାଇଛି। ଆଲୋକ ସଂଶ୍ଲେଷଣ ପ୍ରକ୍ରିୟାରେ ବୃକ୍ଷଲତା କ'ଣ କରନ୍ତି? ନା ଆଲୋକ ସଂଶ୍ଲେଷଣ ପ୍ରକ୍ରିୟାରେ ବୃକ୍ଷଲତା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି। ଖାଦ୍ୟ ପ୍ରସ୍ତୁତି କରିବା ସମୟରେ ଅମ୍ଳଜାନ ତ୍ୟାଗ କରନ୍ତି, ଯାହାକୁ କି ଆମେ ପ୍ରାଣବାୟୁ ରୂପେ ଆମେ ତାକୁ ଶ୍ୱାସକ୍ରିୟାରେ ତାକୁ ବ୍ୟବହାର କରିଥାଉ। କେଉଁ ଉପାୟରେ ଜଙ୍ଗଲ ବୃଦ୍ଧି ବୃକ୍ଷଲତା ନିକଟରେ ଆମେ ଋଣୀ ବୋଲି କାହିଁକି ବୃକ୍ଷଲତା ନିକଟରେ ଆମେ ଋଣୀ ବୋଲି କହିବାର କାରଣ କ'ଣ? ନା ବୃକ୍ଷଲତା ଆମକୁ ଖାଦ୍ୟ, ବସ୍ତ୍ର, ପାନୀୟ, ଔଷଧ, ଗୃହ ଉପକରଣ, ଜାଳେଣୀ, ଛାୟା, ଆବଶ୍ୟକ ଦ୍ରବ୍ୟ ଯୋଗାଇଥାଏ। ମୃତ୍ତିକା ସଂରକ୍ଷଣ, ନିୟମିତ ବର୍ଷା ଯୋଗାଇଥାଏ। ବାୟୁମଣ୍ଡଳକୁ ବିଶୁଦ୍ଧ କରି ଆମକୁ ସୁସ୍ଥରେ ବଞ୍ଚିବାରେ ସହାୟକ ହୋଇଥାଏ। ଏଣୁ ଆମେ ବୃକ୍ଷଲତା ନିକଟରେ ଏକାନ୍ତ ଋଣୀ ଆମେ ଅଟୁ। ବର୍ତ୍ତମାନ ଦେଖିବା ଟିକିଏ 4 ନମ୍ବର ଆଉ 5 ନମ୍ବର ଟିକିଏ ବ୍ୟାକରଣ ବିଭାଗରେ ଆମେ ଟିକିଏ କରିବା। 4 ନମ୍ବର ଅଛି ମୁକ୍ତ ଲଗାଇ ଯେଉଁପରି ରୋଗମୁକ୍ତ ଶବ୍ଦ ହେଇଛି ସେମିତି ଅନ୍ୟ କେତୋଟି ଶବ୍ଦ ଆମେ କରିବା, ଯେମିତି ଚିନ୍ତାଯୁକ୍ତ ମୁକ୍ତ, ଚିନ୍ତାମୁକ୍ତ, ଦୋଷଯୁକ୍ତ ମୁକ୍ତ, ଦୋଷମୁକ୍ତ, ଆମେ ଏହିପରି ମଧ୍ୟ ଆହୁରି ଲେଖିପାରିବା। 5 ନମ୍ବର ଯେମିତି ସମ୍ପ୍ରସାରଣରୁ ସମ୍ପ୍ରସାରିତ ହେଇଛି, ନିର୍ମାଣରୁ ନିର୍ମିତ, ସେମିତି ଆଉ କ'ଣ ହେଇପାରିବ? ନା ପଠନରୁ ପଠିତ, ଗ୍ରହଣରୁ ଗୃହୀତ, ଲିଖନ ଲିଖିତ, ଚର୍ବଣ ଚର୍ବିତ, କମ୍ପନ କମ୍ପିତ। ଦେଖିଦେବା ଟିକିଏ ବ୍ୟାକରଣ ବିଭାଗ ମୁଁ ଲେଖିଦେଇଛି। ଏମିତି ରୋଗମୁକ୍ତ, ଚିନ୍ତାମୁକ୍ତ, ଦୋଷମୁକ୍ତ, ପଠନ ପଠିତ, ଲିଖନ ଲିଖିତ, କମ୍ପନ କମ୍ପିତ, ଗ୍ରହଣ ଗୃହୀତ, ଚର୍ବଣ ଚର୍ବିତ, ଏଇଭଳି ଭାବରେ ଆମେ ଲେଖିବା। 1 ନମ୍ବର, 4 ନମ୍ବର, 5 ନମ୍ବର ପ୍ରଶ୍ନ ଉତ୍ତରକୁ ଦେଖିବା। ଆଜି ପାଇଁ ଏତିକି, ପରବର୍ତ୍ତୀ କାଳରେ ପୁଣି ଅଧିକ ଆଲୋଚନା କରିବା। ଧନ୍ୟବାଦ।